ହ୍ୟାଲୋ ଭାଇ, ନମସ୍କାର। This is Mister AK, welcome to Ollywood ଦୁନିଆ। ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି ଦମନ ମୁଭିର ଟ୍ରେଲରର ରିଆକ୍ସନ୍। ୟେସ୍, ବହୁତ ଦିନରୁ ଭାବିଥିଲି ଏମିତିକା ଗୋଟେ ଭିଡ଼ିଓ ବନେଇବି, ଗୋଟେ ଭଲ କନସେପ୍ଟ ନେଇକି ଆସୁ, ଯାହା ଫଳରେ କି ଗୋଟେ ମୁଭିକୁ ନେଇକି ମୁଁ ବନେଇବି ରିଆକ୍ସନ୍ ଭିଡ଼ିଓ ବୋଲି ଭାବିଥିଲି। ଆଉ ଆଜିକା ଡେଟ୍ରେ 1 ନଭେମ୍ବରରେ ମୁଁ ରିଆକ୍ସନ୍ ଭିଡ଼ିଓ ବନେଇବାକୁ ଚାହୁଁଛି। ଏଇଟା ଫାଷ୍ଟ ମୋର ରିଆକ୍ସନ୍ ଭିଡ଼ିଓ ବୋଧେ। ହଁ, ଏଇଟା ମୋର ଫାଷ୍ଟ ରିଆକ୍ସନ୍ ଭିଡ଼ିଓ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଚାଲନ୍ତୁ ଦେଖିଦେବା କ'ଣ ରହିଛି ସେଇ ମୁଭିର ଟ୍ରେଲରରେ, ଯାହାକୁ ନେଇକି ଏତେ ଚର୍ଚ୍ଚା ହେଉଛି। ସମସ୍ତେ ମାନେ ସେଇ ମୁଭିକୁ ନେଇକି ବହୁତ ହି ପ୍ରମୋସନ୍ କରୁଛନ୍ତି, ବହୁତ ହି ଚର୍ଚ୍ଚା କରୁଛନ୍ତି। ଗୋଟେ ମୌଳିକ ଷ୍ଟୋରି ହେଇଛି। କ'ଣ ଷ୍ଟୋରି ରହିଛି ସେଇ ମୁଭିରେ, ଆଜି ଆମେ ଏଇ ରିଆକ୍ସନ୍ ଭିଡ଼ିଓରେ ହିଁ ଜାଣିଦେବା। ତେବେ ଚାଲନ୍ତୁ, ଡେରି ନ କରି ଷ୍ଟାର୍ଟ କରିଦେବା ଆମ ରିଆକ୍ସନ୍ ଭିଡ଼ିଓ। ଓ, ଜେପି ମୋସନ ପିକ୍ଚର୍ସ ପ୍ରେଜେଣ୍ଟସ୍। ଯବାନ ପିଲା ତମେ, ନୂଆ ନୂଆ ଜାଗା। ମ୍ୟୁଜିକଟା ବଢିଆ ଲାଗୁଛି। ଆରେ, ନୂଆ ଲୋକ ସାଙ୍ଗରେ ମିଶ। ତ ଓଡିଶା ବାହାରକୁ ପଠଉଛନ୍ତି, ବ୍ୟସ୍ତ ହେଇଯାଉଛ। ଯାଅ। ଯାଅ। ମଜା ନିଅ ନୂଆ ଜାଗା। ମଜା ନିଅ ଓଡ଼ିଶାରେ। ଓହୋ, ଭାଇ, ଦେଖିକି ଚାଲ। Base on true events, okay. Debi Prasad Lenka Maurya. Sir, ଏମିତି କ୍ୱାର୍ଟର ପାଖ ଆଖ ଏରିଆରେ କୋଉଠି ବୋଲେ ନାହିଁ। ଆଚ୍ଛା। କୋଉ ନେଟୱାର୍କ ଧରିବ? ନାଇଁ ସାର୍, କୋଉଟା ବି ଆସୁନି। ଟାୱାର ତ ଏଇଟା ନାହିଁ। କୋଉଠି? ନେଟୱାର୍କ କୋଉଠି ଆସିବ? ନେଟୱାର୍କ ଆସୁନି। ଝରକା ଫରକା ବେଶୀ ଖୋଲାଖୋଲି କରିବେନି। ହଁ। ପାହାଡ଼ ଜଙ୍ଗଲ ଏରିଆ ନା, ସାପ ବାହାରି ଆଇବେ। ଝରକା ବାଟେ ସାପ ପଳେଇ ଆସୁଛି। ଭଗବାନ, କଣ ସ୍ପ୍ରେ କଲେଣି? ମ୍ୟୁଜିକଟା ବଢିଆ ଲାଗୁଛି। ଶୁଣେ। ହଁ। ତାକୁ କିଛି ମ୍ୟୁଜିକଟା ଟୁମା ଫୁମା ହେଇନି, ମ୍ୟାଲେରିଆ ହେଇଛି, ମଶା କାମୁଡିଛି ବୋଲି। ମହାତ୍ମା ଏ ଡକ୍ଟର ରୋଲ ପ୍ଲେ କରୁଛନ୍ତି ନା? ଯାଉଥିଲେ ଆଉ ସମସ୍ତେ ତାଙ୍କୁ ଫଲୋ କରୁଥିଲେ, ମନେ ଅଛି ନା? ମାନେ ଗାଁର ଲୋକ ଯେମିତି କିଛି ଜାଣି ପାରୁନାହାନ୍ତି ନା, ସେଇ ଜିନିଷକୁ ନେଇକିରି କହୁଥିଲେ ମ୍ୟାଲେରିଆ ହେଇଛି ବୋଲି, ତାକୁ କିଛି ଡୁମା ଫୁମା ହେଇନି। ମଣିଷର ସବୁଠୁ ବଡ ଶତ୍ରୁ କିଏ ଜାଣିଛ? ଡର। ବାସ୍, ବଢିଆ ଜିନିଷଟା। ଓ ମାଇ ଗଡ୍, ଲୋକେସନ ମସ୍ତ ଅଛି। You know, ବୋଧେ Odisha କରିଛନ୍ତି। is among the top contributor in malaria cases. ଗୋଟେ ମଶା ମାନେ ଗୋଟେ ଛୋଟିଆ ଘର Department ଯୋଉଟା କୁ ଗଭର୍ଣ୍ଣମେଣ୍ଟ ବଦନାମ ର, କରିସାରିଲାଣି। ସେଇ ଜାଗାରେ ବୋଧେ ଏଇ ସବୁ ଜିନିଷ ସୁଟିଂ କରାଯାଇଛି। ଆଉ ଓ ମାଇ ଗଡ୍, ହଠାତ୍ କରି କିଏ ମ୍ୟାଲେରିଆରେ ବୋଧେ ଚାଲିଗଲେ, ଯୋଉଥିପାଇଁ କି ବାବୁସାନ ଏଇ ସିନ୍ଟା ଆସିଲା। ଇମୋସନାଲ ସିନ୍ଟା, ବହୁତ ମ୍ୟୁଜିକଟା ବି ବହୁତ ବଢିଆ ଲାଗୁଛି। ବାବୁସାନ ନିଜେ ଗାଇଛନ୍ତି ଏ ଗୀତଟାକୁ। ଆପଣ ମାନେ ଏଇଠି ଖାଲି ଡ୍ୟୁଟି କରିବା ପାଇଁ ଆସିନାହାନ୍ତି, ଏଇଠି ଲୋକମାନଙ୍କର ବୋଧେ ଜୀବନ ଏଇ ବଞ୍ଚଉଛନ୍ତି। ଜିନିଷଟା ଆଉ ଲୋକମାନଙ୍କୁ ସେଇ ସୁରକ୍ଷିତ ଶୋଇବା ଲୋକାଲ ପାଇଁ ହେଲେ ଲୋକମାନଙ୍କୁ ନେଇ କରାହେଇଛି ବୋଧେ। ତାଙ୍କୁ ନିଦରୁ ଉଠେଇବାକୁ ପଡିବ। ବଢିଆ ଡାଇଲଗ, ବଢିଆ ଡାଇଲଗ। ଓ ମାଇ, ତାନ୍ତ୍ରିକ ମାନଙ୍କ ପାଖକୁ ନେଇକି ଯାଉଛନ୍ତି। ଯଦି ଆପଣଙ୍କର କୌଣସି ଡକ୍ଟର ବଞ୍ଚେଇ ପାରୁନାହାନ୍ତି, ତା ଅନ୍ଧବିଶ୍ୱାସ ଗୋଟେ ରହୁନି, ସେଇ ଜିନିଷକୁ ନେଇ କରୁଛନ୍ତି। ବଞ୍ଚିବେ କେମିତି ଏମାନେ? ରାସ୍ତା ବି ନାହିଁ, ଗୋଟେ ମାଳ ଅଞ୍ଚଳ। ମାଓବାଦୀ ମଧ୍ୟ ବି ଅଛନ୍ତି ଏଥିରେ। ଗୋଟେ ଭଲ ଡକ୍ଟର ରୋଗକୁ ଠିକ କରେ, କିନ୍ତୁ ଗୋଟେ ମହାନ ଡକ୍ଟର ଡକ୍ଟର ରୋଗୀକୁ ଠିକ ରୋଗୀକୁ ଠିକ କରେ। ବାସ୍। ଓ, କି ମରିଗଲା ବୋଧେ। ସିଦ୍ଧାର୍ଥ ମହାନ୍ତି। ମାଓବାଦୀ ଦେଖିଲେ? କହୁଥିଲି ମାଓବାଦୀ ଆସିବେ ବୋଲି। ମୁଁ ଜାନବାଇ ପିଏଚସିରେ ଡକ୍ଟର ଅଛି। ଡକ୍ଟର? ଦିଶୁନାଉ ତ। ଦିଶୁନାଉ ତୁ ଡକ୍ଟର ଡକ୍ଟର ପରି। ଆଉ ତୁ କଣ ମାଓବାଦୀ ଭଳିଆ ଦେଖା ଯାଉଛୁ? ହଁ, ଦମନ ପ୍ରଡ୍ୟୁସ। ତ ଫ୍ରେଣ୍ଡସ୍, ଫାଇନାଲି ତ ସରିଗଲା ଦମନ ମୁଭିର ଟ୍ରେଲର। ମତେ ତ ବହୁତ ହି ମାନେ ଦେଖିଲା ପରେ ମତେ ତ ବହୁତ ଇଣ୍ଟରେଷ୍ଟେଡ୍ ଅଛି। ମୁଁ ଯାଇକିରି 4 ତାରିଖ ଦିନ ଦେଖିବି ଦମନ ମୁଭିକୁ। ଆଉ କହିବାକୁ ଗଲେ ଯେତେବେଳେ ଏଇ ଷ୍ଟୋରିଟା ଦେଖୁଥିଲି, ମୋ ଲୋମ ଟାଙ୍କୁରି ଯାଉଥିଲା। ଯୋଉ ସିନ୍ ଯାକ ଦଉଥିଲା, ବହୁତ ହି ନ୍ୟାଚୁରାଲ ୱେରେ ପ୍ରେଜେଣ୍ଟ କରିଛନ୍ତି ଏଇ ଷ୍ଟୋରିକୁ। ତ ମତେ ଲାଗୁଛି ଏଇ ମୁଭି ଗୋଟେ ଅଲଗା ଲେଭେଲକୁ ଆସିବାକୁ ଯାଉଛି, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରିଦବ ଏଇ ମୁଭିଟା। ଯଦି ଏଇ ଜିନିଷଟା, ଏଇ ଓଡ଼ିଆ ମୁଭିଟା ଯଦି ଆପଣଙ୍କର ପାନ୍ ଇଣ୍ଡିଆରେ ରିଲିଜ ହେଇଥାନ୍ତା, ମାନେ ବିଭିନ୍ନ ପ୍ରକାର ଲାଙ୍ଗୁଏଜ ରିଲିଜ ହେଇଥାନ୍ତା, ଆହୁରି ବହୁତ ହି ଭଲ ହେଇଥାନ୍ତା, କ୍ରେଜଟା ବଢିଥାନ୍ତା। ଅଲଗା ଲୋକମାନେ ଜାଣିଥାନ୍ତେ ଯେ କେମିତି ମହାମାରୀକୁ ନେଇକି ଗୋଟେ ଡକ୍ଟରଟେ ସଂଘର୍ଷ କରୁଛନ୍ତି ରୋଗୀମାନଙ୍କୁ ନେଇକିରି। ମାନେ ସେଇ ଗାଁର ଷ୍ଟୋରିକୁ ନେଇକି କରିଛନ୍ତି। ସେ ଗାଁରେ କେତେ ଲୋକ, ରାସ୍ତା ନାହିଁ, ଯିବା ପାଇଁ ରାସ୍ତା ନାହିଁ, ତଥାପି ମଧ୍ୟ ସେଇ ଡକ୍ଟର ନିଜର ଚେଷ୍ଟା ମାଧ୍ୟମରେ ମାନେ କେତେ ପରିଶ୍ରମ କରୁଛନ୍ତି। ଗୋଟେ ରିଏଲ ହିରୋ ହେଇକି ନିଜକୁ ଦେଖେଇଛନ୍ତି। ଆଉ ଫିଲ୍ମରେ ତ ସମସ୍ତେ ଆକ୍ଟିଂ କରୁଛନ୍ତି ନ୍ୟାଚୁରାଲ ଭାବରେ, ଆଉ କିନ୍ତୁ ଗୋଟେ ରିଏଲ ହିରୋର କାହାଣୀ ଏଥିରେ ଦେଖାଯାଇଛି। ତ ହୋପ୍ କରୁଛି ଏଇ ଫିଲ୍ମଟା ସମସ୍ତଙ୍କୁ ଭଲ ଲାଗିବ। ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଚେଞ୍ଜ ଯେମିତି ହେଲେ କରିବ। କିନ୍ତୁ ଯଦି ଏଇଟା ପାନ୍ ଇଣ୍ଡିଆରେ ରିଲିଜ୍ ହେଇଥାନ୍ତା, ତାହେଲେ ଆହୁରି ବେଟର ହେଇପାରିଥାନ୍ତା। ସମସ୍ତେ ଜାଣିଥାନ୍ତେ ଓଡ଼ିଆ ଇଣ୍ଡଷ୍ଟ୍ରିର ଫିଲ୍ମ ବହୁତ ସୁନ୍ଦର ହେଉଛି ବୋଲି। ତ ଦେଖାଯାଉ, ଦମନ ମୁଭିର ସକ୍ସେସ୍ ପରେ ହୁଏତ ଆଉ କିଛି ନୂଆ ନୂଆ ଭିଡ଼ିଓ ଆସିବ, ନୂଆ ନୂଆ ଫିଲ୍ମ ଆସିବ, ଯାହା ଫଳରେ କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବହୁତ ସାରା ଲୋକମାନେ ଭଲ ପାଇବା ଦେବେ। ଯେମିତି ତେଲୁଗୁ ଫିଲ୍ମ ଗ୍ରୋ କରିବାରେ ଲାଗିଛି, ଠିକ୍ ସେମିତି ଓଡ଼ିଆ ଇଣ୍ଡଷ୍ଟ୍ରି ମଧ୍ୟ ଗ୍ରୋ କରିବ। ଦେଖା ହବ ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ। ତ ସେତିକି ସମୟ ପାଇଁ ରହିଲି। ଜୟ ଶ୍ରୀ ଜଗନ୍ନାଥ।